ବିଚାରା ଗୋବର୍ଦ୍ଧନ କୋଉ ବେଳରେ ଜନ୍ମ କରିଥିଲା କେଜାଣି, ଏଇଟା ଫୁଲ ବାନା ହେଇଗଲା ଆଉ। दम कुछ नहीं, जब देखो मस्ती करता है। इडियट कोटकार, इडियट था, इडियट कोटकार। ଆଜି ଯାଏ ମାଟ୍ରିକଟା ପାସ୍ କରିପାରୁନୁ, ବଡ଼ ପିଲା ହେଇଗଲୁଣି। जल्दी फेरी आसिबु, तू आसिले हमें सांग होइके मंदिर जिबा। सुची जा सिक बोउनी टू सिक। तू जत बेले 10 बरे पडुतरु से सप्तम बरे पडुतला, से मैट्रिक पास करी कॉलेज गलानी। तू जो 10 सब को सही 10 सब रे। आज पर मैट्रिक रिजल्ट बाहरची, तो रोल नंबरटा कोठी बाहरची मते देखैलु, देखाबो। ଜୀବନରେ କିଛି ଭଲ କାମ କର, ମାଟ୍ରିକଟା ପାସ୍ କରି ଯା ରେ। ଭଲ ହେଇଛି ମୋ ପୁଅ ମାଟ୍ରିକ ପାସ୍ କରିନି। ମାନେ ଆମ ଗାଁରେ ଗୋଟେ ପିଲା ମାଟ୍ରିକ ପାସ୍ କରିଥିଲା ଯେ, ତାକୁ ଜେଲ ଯିବାକୁ ପଡିଥିଲା। କାଇ ଏକଥା ତ ମୁଁ ଜାଣିଲି ଲକ୍ଷ୍ମୀ। ଓହୋ ଭାଇ, ତମେ କେମିତି ଜାଣିବ ଯେ ତମେ ପରା ସେତେବେଳେ ମାଟ୍ରିକ ପରୀକ୍ଷା ଦେବାକୁ ବାହାରକୁ ଯାଇଥିଲ, ବୁଝିଲ? ସେ ମାଟ୍ରିକ ପାସ୍ କରିକି କଣ ଗୋଟେ ଇଞ୍ଜିନିୟର ହେଲା। କିଏ ପୋଲ ତିଆରି କଲା କେଜାଣି, ସେଇଟା ତ ଭୁଷୁଡ଼ି ଗଲା। ଲୋକ ମଲେ ଯେ ତାକୁ ଜେଲ ଯିବାକୁ ପଡିଲା। ମୋ ପୁଅ ମାଟ୍ରିକ ପାସ୍ କରିବା ଦରକାର ନାହିଁ କି ଜେଲକୁ ଯିବା ବି ଦରକାର ନାହିଁ। କଣ ଦେଖିଲେ ତ, ବୋଉର ସ୍ନେହକୁ ସମ୍ମାନ ଦେବାକୁ ଯାଇ ଆମ ଇଡିଏଟାକୁ ମାଟ୍ରିକ ପାସ୍ କରିବାକୁ ଜମା ଇଚ୍ଛା କରୁନାହାନ୍ତି। ଛାଡ଼ନ୍ତୁ, ଏବେ ଚାଲନ୍ତୁ ଯିବା ଆମ ଇଡିଏଟଙ୍କର ଆଉ 5 ଜଣ ସାଙ୍ଗଙ୍କ ପାଖକୁ। ଇଏ ହେଲେ ଚଞ୍ଚ, କେବୁଲ କନେକ୍ସନ୍ କରିବା ବାହାନରେ ଝିଅମାନଙ୍କୁ ଲାଇନ୍ ମାରନ୍ତି, ଆଉ ଶେଷରେ ଖୁବ୍ ଖବା ଖାଆନ୍ତି। ଇଏ ହେଲେ ତାଙ୍କର ଦ୍ୱିତୀୟ ସାଙ୍ଗ ସିଲସିଲା, ଘର ଘର ବୁଲି ଇଲେକ୍ଟ୍ରି କାମ କରିଥାନ୍ତି, ହେଲେ କାମ ସରିଗଲା ପରେ ଠିକ୍ କରିଛନ୍ତି କି ଭୁଲ ଜାଣନ୍ତି। ଇଏ ହେଲେ ତାଙ୍କ ତୃତୀୟ ସାଙ୍ଗ, ନାଁଟା ହେଲା ପକିଆ, ଲୋକଙ୍କର ବାଳ କାଟିବା ତାଙ୍କର ପେଶା, ବାଳ କଟାକଟିରେ ମାଷ୍ଟର ଡିଗ୍ରୀ କରିଛନ୍ତି, କିନ୍ତୁ କେତେବେଳେ କ'ଣ କାଟନ୍ତି ତାହା କେହି କହିପାରିବେନି। ଏ ବାବୁ ଜଣକ ହେଲେ ଆମ ଏଜେଣ୍ଟଙ୍କର ଚତୁର୍ଥ ସାଙ୍ଗ, ନାଁଟା ନଟୁ, ଦିନବେଳା ଅଟକ ଚଲାନ୍ତି ଆଉ ରାତିରେ ମ୍ୟୁନିସିପାଲିଟି ଧୂଆଁ ଛାଡ଼ନ୍ତି।